पे कौन है कौन है ये জানি না তুই দেখ তো देख अरे होनी तो देखे कौन पे होनी है এই তুই জিম যাইছিলি ଟିକେ ହାତଟା ଅଧିକ ୱେଟ୍ ମାରି ଦେଇଛି ତ ଏ ଗ୍ଲୁକୋଜ ଫୁଲକୋଜ କ'ଣ ଦେଉ ନା ନିୟମ ଆରେଷ୍ଟ କ'ଣ ଅସୁବିଧା ହେଇଛି କି पे कौन सी ट्रांसफर होनी କେତେ ଟଙ୍କା କର 50 ଟଙ୍କା ଆମ ଖାତାରେ ପକେଇ ଦେଉନ ତମ ଖାତାରେ ହଁ ପକେଇ थैंक यू सो मच पर फेरे देबी ଓକେ ମୋ ଫୋନ୍ ପେ ନମ୍ବରଟା ନେଉନ 022 337 ହେଇ ଗଲା ନା ଆଉ ଦୁଇଟା ଅଛି अच्छा 49 ପେ କରିକି ଆଦର ହ୍ୱାଟ୍ସଆପ୍ ବି ଅଛି ସ୍କ୍ରିନଶଟ୍ ପଠେଇ ଦେବ हां थैंक यू ୟୁ ୱେଲକମ୍ ଓ କି ଗରମ ହଉଛି 40% କେଲେ ରହୁଛି ଆଦରେ ଏଇ ଏଠି କରୁଛୁ ରେ ଗ୍ଲୁକୋଜ ପିଉଥିଲେ ହଁ ଗୁଲ୍ଲୁ କଚା ପିଉଛୁ ତୁ ନାଇଁ ରେ ଏ ଗୁନୁ କେତେ ଟଙ୍କା ବାକି ଥିଲା ଲେଖି ତମର ଆଗରୁ ଥିଲା 200 ଟଙ୍କା ହଁ ଆଉ କାଲିର 120 ଆଉ ତମ ଟୋକା ଆଜି ନେଇଛି ଆଜିର 80 ଟଙ୍କା ଆଜିର କ'ଣ ନେଇଛି ନେଇଛି ଗ୍ଲୁକୋଜ ଗୋଟେ ନେଇଛି ଆଉ ଗୋଟେ ପ୍ୟାଡ୍ ଗୋଟେ ନେଇଛି ପ୍ୟାଡ୍ ନେଇଛି ତମ ଖେଳ ଜିନିଷ ବିକ୍ରି କରୁଛୁ ନା କ'ଣ ଖେଳ ନ ଭାଇ ଅଲଗା ପ୍ୟାଡ୍ କୋଉ ପ୍ୟାଡ୍ ଅଲଗା ପ୍ୟାଡ୍ ଭାଇ ଏଇ ପ୍ୟାଡ୍